ରାତି 10টাରେ ପିଲାଟିର ମନ ହେଲା ବାଦାମ ଲଡ଼ୁ ଖାଇବା ପାଇଁ। ଆଉ ତ ରାତିରେ ଏବେ ବାଦାମ ଲଡ଼ୁ ମିଳିବନି। ସେଥିପାଇଁ ମୁଁ କହିଲି ଚାଲ ଟିକେ ଘରେ ତୋ ପାଇଁ ବନେଇଦେବା, ତୁ ଖାଇଦେବୁ ଆଉ। ପ୍ରଥମେ କ'ଣ କଲୁ ନା କରେଇ ବସେଇ ଲୁଣକୁ ପକେଇ ଭଲସେ ଲୁଣକୁ ଗରମ କରିଦେଲୁ। ଲୁଣ ଟିକେ ଭଲସେ ତାତିଗଲା ପରେ ତା ଦେହରେ କ'ଣ କରିବା ନା ଏବେ କଞ୍ଚା ବାଦାମକୁ ପକେଇଦେବା। କଞ୍ଚା ବାଦାମକୁ ପକେଇକି ଏବେ କ'ଣ କରିବା ନା ଭାଜିବା ଆଉ। ଏବେ ଗ୍ୟାସ୍‌କୁ କମେଇଦେବା। ଏବେ ଧୀରେ ଆଞ୍ଚରେ କରିବା। ଯେହେତୁ ଲୁଣ ତାତିଛି ସେଇ ଆଞ୍ଚ ତାତିଲାରେ ହିଁ ଏବେ ଆମର ବାଦାମଟା ଭଲସେ ବି ଭାଜି ହେଇଯିବ। ଆଉ ଜୋରରେ କରିଦେଲେ ବାଦାମଟା କ'ଣ ହେବ ନା ମଝି ଗୁଡ଼ା କଞ୍ଚା ରହିଥିବ, ଆଉ ସାଇଡ଼୍ ଗୁଡ଼ା ସବୁ ତକ କ'ଣ ହେବ ନା କଳା ହେଇଯିବ, ବାଗ ବି ଲାଗିବନି, ପୋଡ଼ା ପୋଡ଼ା ଗନ୍ଧେଇବ। ଏବେ ଭଲସେ ଆମେ ଭାଜି ହେଇଗଲାଣି ଆମର ବାଦାମଟା ଭାଜି ହେଇଗଲା। ଯେତେବେଳେ ଟିକେ ଦେଖିବା ଟିକେ ଥଣ୍ଡା କରି ଯେତେବେଳେ ଚୋପାଟା ଦେଖିବା ଏମିତି କରିଦେବା, ଦେଖିବା ଚୋପା ଯଦି ଛାଡ଼ି ଯାଉଛି ଜାଣିବା ଯେ ବାଦାମ ଆମର ପ୍ରାୟ ହେଇଗଲାଣି। ଏବେ କ'ଣ କରିବା ନା ସବୁତକ ବାଦାମରୁ ଚୋପା ଛଡ଼େଇଦେବା। ଚୋପା ଛାଡ଼ିଗଲା ପରେ ଏବେ କ'ଣ କରିବା ନା ତାକୁ ଟିକେ ଦରା ଦରା କୁଟା ଟିକେ କୁଟିଦେବା। କୁଟିଦେଲେ କ'ଣ ହେବ ନା ବାଦାମଟା ଟିକେ ଦି ଫାଳ ହେଇଯିବ। ଆଉ ଗୋଟେ ପ୍ୟାନ୍ ନେବା, ତା ଦେହରେ କ'ଣ କରିବା ନା ଚାମଚେ ପାଣି ଦେଇଦେବା। ଏବେ କ'ଣ କରିବା ନା 2-4 ଚାମଚ ଗୁଡ଼ ଦେଇଦେବା। ଗୁଡ଼ ଦେଇକି ଏବେ ତାକୁ ଭଲସେ ଟିକେ ଗୋଳେଇ ଦେବା। ଆଉ ଯେହେତୁ ଆମେ ଅଳ୍ପ ଟିକେ କରୁଛୁ କଣ୍ଟିନ୍ୟୁସ୍ ତାକୁ କ'ଣ କରିବା ନା ଗୋଳେଇବାକୁ ପଡ଼ିବ, ଗୁଡ଼ଟା ନହେଲେ ଲାଗିଯିବ। ଆଉ ଅଧିକା କଲେ କ'ଣ ମାନେ ଅଳ୍ପ ବହୁତ ଟାଇମ୍ ଲାଗିବ ଗୁଡ଼ଟା ମେଲ୍ଟ ହେବା ପାଇଁ, ସେଇଟା ଅଲଗା। କିନ୍ତୁ ଏଇଟା ଯେହେତୁ ଆମେ ଅଳ୍ପ ଟିକେ କରୁଛୁ ଆମକୁ କଣ୍ଟିନ୍ୟୁସ୍ ତାକୁ ଗୋଳେଇବାକୁ ପଡ଼ିବ। ଏବେ ପ୍ରାୟ ଆମର ଗୁଡ଼ଟା ହେଇଗଲାଣି। ଟିକେ ପାଣିରେ କ'ଣ କରିବା ନା ଗୁଡ଼ଟାକୁ ପକେଇବା, ଦେଖିବା ଯଦି ତଳେ ଲାଗିଯାଉଛି ତାହେଲେ ଆମର ଗୁଡ଼ ହେଇଗଲାଣି। ଏବେ ମୋର ଗୁଡ଼ ପାଗ ପୁରା ରେଡ଼ି। ଏବେ କ'ଣ କରିବା ନା ଯେଉଁ ବାଦାମ ଭଜା ହେଇକି ଥିଲା ତାକୁ ଏବେ କ'ଣ କରିବା ନା ଗୁଡ଼ରେ ପକେଇଦେବା। ଗୁଡ଼ରେ ପକେଇ ଦେଇକି ତାକୁ ଭଲସେ କଣ୍ଟିନ୍ୟୁସ୍ ଗୋଳେଇବା। ଆଉ ଗୋଳେଇଲା ପରେ ତାପରେ ଆଉ କିଛି ସମୟ ପରେ ଦେଖିବା ଆମର ବାଦାମ ଲଡ଼ୁ କେମିତି ପ୍ରସ୍ତୁତ ହେଇଯାଉଛି। ଆଉ ଏବେ ଯେହେତୁ ତାତିକି ଅଛି ପୁରା ଗୁଡ଼, ଏବେ କ'ଣ କରିବା ନା ଗ୍ୟାସ୍‌କୁ ବନ୍ଦ କରିଦେବା। ଆଉ ବେଶୀ ସମୟ ଗ୍ୟାସ୍ ଲଗେଇକି ରଖିଲେ ଗୁଡ଼ଟା କ'ଣ ହେବ ନା ପୁରା ଟାଣ ହେଇଯିବ, ଆଉ ସେ ବାଦାମ ଲଡ଼ୁ ଖାଇ ହେବନି। ସେ ଖାଲି ଫୋପଡ଼ା ଫିଙ୍ଗା କରିବା ପାଇଁ ଠିକ୍ ହେବ, ଆଉ ଖାଇ ହେବ ନାହିଁ। ସେଥିପାଇଁ କ'ଣ କରିବେ ନା ଗ୍ୟାସ୍‌ଟିକୁ ବନ୍ଦ କରିଦେବେ। ଏବେ ଆମର ଗୁଡ଼ ରେଡ଼ି, ବାଦାମ ଲଡ଼ୁ ରେଡ଼ି ହେଇଗଲା। ଏବେ ଟିକେ ଥଣ୍ଡା ହେଇଗଲେ, ବେଶୀ ବି ଥଣ୍ଡା ନୁହଁ, ଅଳ୍ପ ଟିକେ ଥଣ୍ଡା ହେଇଗଲେ ବାଦାମଟାକୁ କ'ଣ କରିବା ନା ଗୋଲ ଗୋଲ କରିଦେବା। ଟିକେ ପାଣି ହାତ ହେଇକି ତାକୁ ଏକାଠି କରିଦେବା, କାରଣ ବେଶୀ ଥଣ୍ଡା ହେଇଗଲେ ବାଦାମ ଲଡ଼ୁଟା ହେବନି ବି ବାଗ। ଏବେ ଆମର ସବୁ ଏମିତି ଗୋଟିଏ ଗୋଟିଏ କରି ସବୁତକ ଥାଳିରେ ସଜେଇଦେବା। ପ୍ରାୟ ଏତିକିଟିଏ ବାଦାମରେ ମୋର ହେଇଗଲା କେତେଟା 10ଟା ଖଣ୍ଡେ ବାଦାମ ଲଡ଼ୁ ହେଇଗଲା। ଏବେ ମୋ ପୁଅର ପାଳି, ଖାଇବ, ଖାଇସାରିକି କହିବ କେମିତିଆ କରିଛି ମାମା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।